ହ୍ୟାଲୋ ଗାଇଜ୍, ମୁଁ ଆଦର୍ଶ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି କହିବାକୁ ଯାଉଛି, ଦଶମ ପରେ ବା ମେଟ୍ରିକ୍ ପରେ କେଉଁ ଷ୍ଟ୍ରିମ୍ଟା ନେଲେ ଆପଣମାନଙ୍କ ପାଇଁ ଭଲ ହେବ। ଷ୍ଟ୍ରିମ୍ ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ, କାରଣ ସେଇଟା ହିଁ ଆମର ବେସିକ୍ ଫାଉଣ୍ଡେସନ୍ ଆମର। କାହା କଥାରେ ପଡ଼ି ଷ୍ଟ୍ରିମ୍ ଚୁଜ୍ କରିବା ଏକଦମ ବାଜେ ଜିନିଷ। ତେଣୁ କାହା କଥାରେ ପଡ଼ି କୌଣସି ଷ୍ଟ୍ରିମ୍ ଚୁଜ୍ କରିବା ଠିକ୍ କଥା ନୁହେଁ। ଆପଣ କ'ଣ, ଆପଣ ଗୋଟେ କାମ କରିବେ। ଆପଣ ସମର୍ କ୍ଲାସ୍ ହୁଏ ଜାଣିଥିବେ, ମାନେ ପରୀକ୍ଷା ସରିଲା ପରେ ଆପଣ କୌଣସି ବି କ୍ଲାସ୍, ଆର୍ଟ୍ସ, କମର୍ସ, ସାଇନ୍ସର କ୍ଲାସ୍ କରିପାରିବେ। ଆପଣ ତିନୋଟି, ମୋର ଆଡ଼ଭାଇସ୍ ହେବ ଯେ ଆପଣଙ୍କୁ ଆପଣ ତିନିଟା ଯାକ ଷ୍ଟ୍ରିମ୍ରେ ଯାଇକି କ୍ଲାସ୍ କରନ୍ତୁ। ଆପଣଙ୍କୁ ଯେଉଁଥିରେ ପୁରା ମଜା ଆସୁଛି ଆଉ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଆପଣମାନଙ୍କୁ, ସେଇ ଷ୍ଟ୍ରିମ୍ ହିଁ ଆପଣ ଚୁଜ୍ କରନ୍ତୁ। ଆଉ ସବୁ ଷ୍ଟ୍ରିମ୍ରେ ସ୍କୋପ୍ ଠିକ୍ ଇକ୍ୱାଲ୍ ଲେବୁଲ୍ର ଥାଏ, କୌଣସିରେ ଅଧିକ କିମ୍ବା କମ୍ ନଥାଏ। ତେଣୁ କାହା କଥା ନ ଶୁଣି ଏ ମୁଁ କହିଥିବା ଉପାୟରେ ହିଁ ଆପଣ ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ତିନୋଟି ଯାକ କ୍ଲାସ୍କୁ ଯାଇ ଆପଣ ବୁଝନ୍ତୁ, ଆର୍ଟ୍ସରେ କ'ଣ ଅଛି, କମର୍ସରେ କ'ଣ ଅଛି, ସାଇନ୍ସରେ କ'ଣ ଅଛି, କେଉଁ ସବଜେକ୍ଟଟା ଆପଣଙ୍କୁ ପସନ୍ଦ ଆଉଛି, ଆଉ ଆପଣଙ୍କ ଅନୁସାରେ ହିଁ ଆପଣ ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ଆଉ କାହା କଥାରେ ପଡ଼ି ଆପଣ ଷ୍ଟ୍ରିମ୍ ଚୁଜ୍ କରନ୍ତୁ ନାହିଁ।